ଆସୁଛି ସବୁ ଜାଗାରେ ଘଜେନି ସାଇକ୍ଲୋନ ଆସୁ ସି ଇଜ୍ ଅ ରିଅଲ ବିରାଙ୍ଗନା ଆକ୍ଚୁଆଲ ଫିଲ୍ଡରେ ରହିକି ରିପୋର୍ଟିଂ କରିବା ଦାଟ ଟୁ ବି ୱିଥ୍ ଅଲ୍ ଅବ୍‌ଷ୍ଟାକଲ୍ସ ଆଣ୍ଡ ଏଭ୍ରିଥିଂ ଇଜ୍ ଭେରି ଡିଫିକଲ୍ଟ ଆଣ୍ଡ ଦୁଲାଲ ସାର୍ ରିଫ୍ରେଶମେଣ୍ଟ ହୋ ଗିଆ ଶାୟଦ ସବକୋ ଦେ ଦିଏ ଏନର୍ଜି ଆ ଜାନା ଚାହିଏ ରେଡ୍ ବୁଲ୍ ଇଜ୍ ଦେୟାର ଆଜ୍ ଅର୍ ଏନର୍ଜି ପାର୍ଟନର୍ ତୋ ୱିଚ୍ ଗିଭ୍ସ ୱିଙ୍ଗସ୍ ସୋ ୱିଙ୍ଗସ୍ କେ ସାଥ ହି ତାଲି ମାରିଏ ସୋନାମିକା ରେଡ୍ ଆର୍ ପ୍ରାଇଡ୍ ଆଣ୍ଡ ପ୍ଲେଜର୍ ଟୁ ହାଭ୍ ୟୁ ଗୁପ୍ତଙ୍କ କେ ଲିଏ ଆକ୍ଚୁଆଲି ଟାଇମ୍ ନେଇ ନାହିଁ ତ ସି ଇଜ୍ ଅ ଭେରି ବ୍ରିଲିଆଣ୍ଟ ସ୍ପିକର ଆଇ ନୋ ମୁଭିଙ୍ଗ ଫର୍ୱାର୍ଡ ରାଜଗୁରୁ ମ୍ୟାଡମ୍ ରିସିଭିଙ୍ଗ ବୀରାଙ୍ଗନା ସମ୍ମାନ ଅନ୍ ଲ ଆଣ୍ଡ ଅର୍ଡର୍ ନାଓ ୱି ଡୋ ହାଭ୍ ସମ୍ୱାନ୍ ହୁ ବିଲଙ୍ଗ୍ସ ଟୁ ଦ ପଲିଟିକାଲ୍ ଫୋର୍ଟି ଓନ୍ଲି ବଟ୍ ଆଇ ତାପୂର୍ବରୁ ମୁଁ ପିଲାମାନଙ୍କ ପାଇଁ କାମ କରୁଥିଲି କେହି ଲୋକ ନାହାନ୍ତି ରାସ୍ତା କଡ଼ରେ ପଡିଥିବା କେତେବେଳେ ବି ଦୁଃଖ ନଥାଏ ଏବେ ଯେମିତି କରୋନା ଆସିଲା ସେତେବେଳେ ମୁଁ କେତେ ଆଗ ଭାବିନି କି ଡରିନି କେତେବେଳେ ବି ଯେ ମତେ ମୁଁ ମତେ କରୋନା ହେଇଯିବ ଖୁସି ମନରେ କାମ କରେ କୃଷ୍ଣ ମହାନ୍ତି କେତେବେଳେ ବି ମତେ ମନେ ନାହିଁ କି ମାନେ କାହିଁକି ନା ଅନ୍ୟ ଲୋକମାନଙ୍କର ଅନ୍ୟ ରୋଗୀମାନଙ୍କର କଥାନ୍ତି କିନ୍ତୁ ଆମେ ଯୋଉ ପାଇଁ କାମ କରୁଛୁ ଅସହାୟ ରୋଗୀମାନଙ୍କ ପାଇଁ ତାଙ୍କର ତ କେହି ଲୋକ ନାହାନ୍ତି ତେଣୁ ସେମାନଙ୍କ ପାଇଁ କାମ କରିବାକୁ ଚେଷ୍ଟା ଆଉ ମୋର ଟିମ୍ ଆମେ ସମସ୍ତେ ଖୁସି ମନରେ କାମ କରିଥାଉ ତାପରେ ଆମେ କାମ କରୁଛୁ ମୁଁ କଟକ ଏସ୍ସି ମେଡିକାଲରେ କାମ କରୁଛି ଏବେ ଆଗେ କରୁଥିଲି କ୍ୟାପିଟାଲରେ ଏବେ ସେଇ ସହାୟରେ କଟକ ଏସ୍ସି ମେଡିକାଲରେ କାମ କରୁଛି ଜଣେ ମେଡିକାଲ ଭଲେଣ୍ଟିୟର ହିସାବରେ ଆମର ଗୋଟେ ଟିମ୍ ଅଛି ସେଇ ଟିମ୍ରେ ଆମେ 17 ଜଣ ମୁଁ କୋନିଡ଼ରେ କାମ କରୁଛି ଖୁସି ମନରେ ଆମେ କାମ କରୁଛୁ ମୁଁ ବହୁତ ଖୁସି କାରଣ କେବେ ଭାବିନଥିଲି ମୋତେ ଏମିତି ଗୋଟେ ସମ୍ମାନ କେବେ ମିଳିବ ବୋଲି କେବେ କିଛି ପାଇବା ଆଶା ରଖି କାମ କରିନଥାଏ ତେଣୁ ସେଇ ଜିନିଷ ଆଜି ମତେ ମିଳିଛି ଆଜି ବହୁତ ଖୁସି ମାନେ ଯେତେ ଧନ୍ୟବାଦ କରିଦେଲେ ବି ସରିବନି ଆଜିର ମହିଳା ଦିବସ ଉପଲକ୍ଷେ ଯୋଉ ୱମେନ୍ସ କାର ରାଲି ସେବା ପ୍ରୟାସ ଫାଉଣ୍ଡେସନ ଫୋର୍ଥ ଟାଇମ୍ ପାଇଁ କଲା ତାକୁ ଆଦିତ୍ୟ ହୁଣ୍ଡାଇଠୁ ଆରମ୍ଭ କରିକି ଉତ୍କଳ ଗ୍ୟାଲେରିଆ ରେଡ଼ିଓ ଚକୋଲେଟ୍ ସମ୍ବାଦ ଏନ୍9 IDFC ବ୍ୟାଙ୍କ ଦେନ୍ ଆୱାର ୱିନିଜ୍ ଫୁଡ୍ ପାର୍ଟନର ଦେନ୍ ଶ୍ରୀପୁରମ୍ ଦେନ୍ ଆମର ଯେଉଁ ରେଡ୍ ସ୍ୱସ୍ତିକ ଲାୟନ୍ ମିନତୀ କ୍ୟାନ୍ସର ଫାଉଣ୍ଡେସନ ମୁସ୍କାନ ଏଭ୍ରିବଡ଼ି ସପୋର୍ଟେଡ୍ ଆସ୍ ସୋ ୱେଲ୍ ଆଣ୍ଡ ଦ ସ୍ପେଶିଆଲ ସପୋର୍ଟ ୱାଜ୍ ଫ୍ରମ୍ ଦି କମିଶନରେଟ୍ ପୋଲିସ ଟୁ ଗାଇଡ୍ ଆସ୍ ଆଣ୍ଡ ଫଲୋ ଆସ୍ ଦି ରୋଡ୍ ସେଫ୍ଟି ଅନ୍ ଦି ରୋଡ୍ ଆମେ ସମସ୍ତେ ସଡ଼କ ସୁରକ୍ଷା ଉପରେ ପାଳନ କରିକି ଆସିଲୁ ବହୁତ ସୁନ୍ଦର ଭାବରେ ଆସିଲୁ ଏଠିକାରେ କାର୍ ରାଲି ୱିନର୍ସଙ୍କୁ ଫେଲିସିଟେଟ୍ କରାଗଲା ଆମର ଆଜିର ମୁଖ୍ୟ ଅତିଥି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ବି ଫେଲିସିଟେଟ୍ କଲେ 7 ଜଣ କଳିଙ୍ଗ ବୀରାଙ୍ଗନା ସମ୍ମାନକୁ ଯେଉଁମାନେ କି ସାରା ଓଡ଼ିଶାରୁ ବଛା ହୋଇଥିଲେ ଏବଂ ତାପରେ ଏ ସବୁ କାର୍ଯ୍ୟକ୍ରମ ଆଜି ସଫଳ ହୋଇଛି ପୁରା ଏଣ୍ଟାୟାର ଭଲେଣ୍ଟିୟରମାନଙ୍କ ଯୋଗେ ମିଡ଼ିଆ ବନ୍ଧୁମାନଙ୍କ ଯୋଗେ ଯେଉଁମାନେ କି ସପୋର୍ଟ କଲେ ୟୁନାଇଟେଡ଼ଲି ଟୁ ମେକ୍ ଦ ଡିଜିଟାଲ କ୍ଲାସରୁମ୍ ପ୍ରୋଜେକ୍ଟ ଇ ଶିକ୍ଷାର ପ୍ରଥମ ପାଦ ପାଇଁ ଗୋଟେ ସଫଳ ପଦକ୍ଷେପ ଧନ୍ୟବାଦ ଆସନ୍ତା ବିଶ୍ୱ ମହିଳା ଦିବସ ଅବସରରେ ମୁଁ ସମସ୍ତ ମହିଳାମାନଙ୍କୁ ବହୁତ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି ଏବଂ ନିଶ୍ଚିତ ଭାବରେ ଆଜି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳାମାନଙ୍କର କ୍ଷମତା ମହିଳାମାନଙ୍କର ତାଙ୍କର ସୃଜନଶୀଳତା ତାଙ୍କର ଦକ୍ଷତା ଆଜି ବୃଦ୍ଧି ପାଇଛି ସେମାନେ ଆଗରୁ ଯାହା କୁହାଯାଉଥିଲା ଯେ ବିନାଶ୍ରୟ ନବର୍ତ୍ତନ୍ତେ କବିତା ବନିତା ଲତା ତାହା ଆଜି ନାହିଁ ଆଜି ପ୍ରମାଣିତ କରି ସାରିଛନ୍ତି ମହିଳାମାନେ ଯେକୌଣସି ଚ୍ୟାଲେଞ୍ଜକୁ ଆହ୍ୱାନକୁ ଆମେ ଗ୍ରହଣ କରିପାରିବା ଆମ ପାଖରେ ସେହି ଦକ୍ଷତା ଅଛି ସେହି ସାମର୍ଥ୍ୟ ଅଛି ସେହି ସାହସ ଅଛି ସେହି ଦୃଢ଼ ମନୋବଳ ଅଛି ତେଣୁ ମହିଳାମାନଙ୍କୁ ମୁଁ ଏତିକି ନିବେଦନ କରିବି ନିଜର ଦକ୍ଷତା ନିଜର ପାରଦର୍ଶିତା ନିଜର ସୃଜନଶୀଳତାକୁ ଚିହ୍ନନ୍ତୁ ଏବଂ ସେହି ହିସାବରେ ନିଜର କ୍ଷମତାର ଉପଯୋଗ କରି ସମାଜରେ ଏକ ନମ୍ବର ସ୍ଥାନରେ ଠିଆ ହୋଇ ରୁହନ୍ତୁ